ହାଏ ଗାଇସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛ ସେ ଭଲ ଥିବ, ମୁଇଁ ଭଲ ଅଛେ। ତ ଆଜି ମୁଇଁ ଯାଉଛେ ହନୁମାନ ମନ୍ଦିର, ମୁଇଁ ଆରୁ ମୋର ଦାଦା କରି ଯାଉଛୁ, ଯୋ ବହୁତ ଭଲ ଲାଗ୍ବା। ଆଜି ହେଲା ସେପ୍ଟେମ୍ବର 17 ତାରିଖ, ଯେନ୍ଟାକି ସଂକ୍ରାନ୍ତି ଅଛେ। ତ ଚାଲ ଜିମା, ବହୁତ ଭଲ ଲାଗ। ଆଉ ଯିଏ ବି ନୂଆ ଦେଖୁଛ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆମେ ଏଇଟା ପହଞ୍ଚିଗଲୁନ ହନୁମାନ ମନ୍ଦିର।